ହୃଦୟକୁ ଆସିବାର ରାସ୍ତା ଅଛି, କିନ୍ତୁ ଯିବାର ରାସ୍ତା ନାହିଁ। ସେଥିପାଇଁ ତ ଲୋକମାନେ ଯେତେବେଳେ ହୃଦୟରୁ ଯାଆନ୍ତି, ହୃଦୟକୁ ଭାଙ୍ଗିକି ଯାଆନ୍ତି। ସବୁବେଳେ ସେଇ ସୁଖକୁ ତ୍ୟାଗ କରିଦିଅନ୍ତୁ, ଯାହା କାହାର ଦୁଃଖର କାରଣ ହେଉଥିବ। ସେଇ ମଣିଷ ଉପରେ କେବେ ଭରସା କର ନାହିଁ, ଯିଏ ତୁମ ପାଖକୁ ଆସି ଆଉ କାହାର ରାଜ କହୁଥିବ। କେବେ ତାକୁ ବି ଭଲ ପାଇକି ଦେଖ, ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତରେ ଇଜ୍ଜତ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ଦିଆସିଲିର କାଠି ତ ସବୁ ଏକାପରି ହୋଇଥାଏ। କିଛି ଦୀପ ଜାଳନ୍ତି ତ ଆଉ କିଛି ଘର। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, କିନ୍ତୁ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭାଇବା। ବିଶ୍ୱାସ ଥାଏ ତ ଚୁପ୍ ଥିଲେ ବି ବୁଝି ହୋଇଯାଏ, ଆଉ ଯଦି ବିଶ୍ୱାସ ନଥାଏ, ପ୍ରତ୍ୟେକ ଶବ୍ଦକୁ ଭୁଲ ବୁଝାଯାଏ। ଆଜିକାଲି ଲୋକେ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। କେତେ ଭଲ ହୋଇଥାନ୍ତା ଯଦି ଲୋକେ ଅନ୍ୟର ଗୋଡ଼ ଟାଣିବା ବଦଳରେ ତାଙ୍କର ହାତକୁ ଟାଣନ୍ତେ। ତେବେ ଆଜିର ଦୁନିଆ ବହୁତ ଉପରକୁ ଉଠି ସାରନ୍ତାଣି। ଆରେ, ଘୃଣା କରି କାହାର ଗୁରୁତ୍ୱକୁ ବଢ଼େଇବା ଅପେକ୍ଷା କ୍ଷମା କରିକି ତାକୁ ଲଜ୍ଜିତ କରିଦିଅ। ସମ୍ପର୍କ ଏମିତି ଏକ ଶବ୍ଦ, ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ମଣିଷ ତା ଜୀବନରେ ସେଇ ଲୋକମାନଙ୍କୁ ଶେଷ ନିଶ୍ୱାସ ଯାଏଁ ମନେ ରଖେ, ଯାହାଙ୍କ ପାଇଁ ତା ଆଖିରୁ ଲୁହ ଝରିଥାଏ। ପ୍ରେମ ସେଇ ପାପ ଅଟେ, ଯାହା କରନ୍ତି ତ ସମସ୍ତେ, କିନ୍ତୁ ଦଣ୍ଡ କେବଳ ହୃଦୟରୁ ନିଭାଇଥିବା ଲୋକଙ୍କୁ ମିଳେ। ଯାହା ପାଖରେ ଅଧିକ ଅପସନ୍ ଥାଏ, ସେ କୌଣସି ଜଣଙ୍କର ବି ଫିଲିଙ୍ଗସକୁ ବୁଝିପାରିନଥାଏ। ସବୁକିଛି ଜାଣିକି ମଧ୍ୟ ଯଦି ଆପଣ ଭୁଲକୁ ଭୁଲ କହୁନାହାନ୍ତି, ତାହେଲେ ଆପଣ ନିଜ ହକ୍ ପାଇଁ କେବେ ଲଢ଼ିପାରିବେନି। ବାରମ୍ବାର କାହାକୁ ଆମ ଭାବନା ଆଉ ହୃଦୟ ସହ ଖେଳିବାକୁ ଦେଲେ ସିଏ ଦିନେ ଖେଳାଳି ହୋଇ ରହିଯାଏ, ଆଉ ଆମେ ତା ପାଖରେ ଖେଳଣା ହୋଇ ରହିଯାଉ। ବର୍ଷା ଛାଡ଼ିଗଲା ପରେ ଛତା ଯେପରି ବୋଝ ଭଳି ଲାଗେ, ଠିକ୍ ସେଇ ମଣିଷମାନଙ୍କର ସ୍ୱାର୍ଥ ହାସଲ ହୋଇଗଲା ପରେ ସମ୍ପର୍କ ବି ସେମାନଙ୍କୁ ବୋଝ ଭଳି ଲାଗେ। ପ୍ରେମ ଅଧା ରହିଗଲେ ସ୍ମୃତି ପାଗଳ କରିଦିଏ। ଦିନ ଯେମିତି ସେମିତି କଟିଯାଏ, କିନ୍ତୁ ରାତି ପାଗଳ କରିଦିଏ। ଯଦି ଏମିତି ଲୋକର କଲ୍ ଆସେ, ଯିଏ କେବଳ ତାର ଦରକାର ବେଳେ କଥା ହୋଇଥାନ୍ତି ତାର ସ୍ୱାର୍ଥ ଅନୁସାରେ, ତେବେ କିଛି ନ ଭାବି ତା କଲ୍ କାଟିଦେବା ଭଲ। ଯେଉଁମାନଙ୍କର ହସ ବହୁତ ସୁନ୍ଦର, ସେଇମାନଙ୍କର ଆଘାତ ବହୁତ ଗଭୀର। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହେଇଥାଉ। ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ମନକୁ ବୁଝିଲା ପରି ସାଥୀଟିଏ ଦରକାର, ପଇସାବାଲା ନୁହେଁ। ଧନ ଆଜି ଅଛି, ହୁଏତ କାଲି ନଥିବ, କିନ୍ତୁ ଭଲ ପାଇବା ସାରା ଜୀବନ ସାଥିରେ ଥିବ। ମୋତେ ଜଣା ନାହିଁ ମୁଁ କେମିତିକା, କିନ୍ତୁ ଏତେ ବି ଖରାପ ନୁହଁ ଯେତିକି ବନାଯାଇଛି। ଆମେ ଭାଙ୍ଗି ଯାଇଥିବା ମଣିଷ। ଆମେ କହିବାଠୁ ଅଧିକ ଚୁପ୍ ରହିବା ପସନ୍ଦ କରିଥାଉ। ଯିଏ ସମସ୍ତଙ୍କର ବୋଲି କହିଥାନ୍ତି, ବିଶ୍ୱାସ କର, ସେ କାହାର ହୋଇନଥାନ୍ତି। ଯଦି ତୁମକୁ କୋଉ ଝିଅ ସଚ୍ଚା ପ୍ରେମ କରିବ, ତେବେ ତୁମକୁ କେବଳ ଗୋଟିଏ ଜିନିଷ ମାଗିବ, ସେ ହେଉଛି ସମୟ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ଡିଷ୍ଟର୍ବ ବି କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। ଜଣକ ପାଇଁ ବଞ୍ଚିବା ହିଁ ଜୀବନ। ତେଣୁ ନିଜର ସମୟ ତାକୁ ଦିଅ, ଯିଏ ତୁମକୁ ହରେଇବାକୁ ଚାହୁଁନଥିବ। ଆଜିକାଲିର ସମ୍ପର୍କ ଠାରୁ ତ ମୋବାଇଲର ବ୍ୟାଟେରୀ ଭଲ, କାରଣ ସରିବା ପୂର୍ବରୁ କମ୍ ସେ କମ୍ ଜଣେଇ ତ ଦେଇଥାଏ। ମିଳୁଥିବା ସମୟକୁ ହିଁ ସୁନ୍ଦର ବନାନ୍ତୁ। ଯଦି ଠିକ୍ ସମୟର ଅପେକ୍ଷା କରି ରହିବେ, ତ ସାରା ଜୀବନ ଚାଲିଯିବ। ଯଦି କିଏ ନିଜର କଷ୍ଟ ଆପଣଙ୍କୁ କହିଥାଏ, ତ ତାକୁ ଧୈର୍ଯ୍ୟ ଏବଂ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆପଣ କେବଳ ଶୁଣୁଛନ୍ତି, ସେ ଅନୁଭବ କରୁଛି। ଏପରି ଲୋକଙ୍କ ସହିତ ଜମା ବି ରୁହନ୍ତୁ ନାହିଁ, ଯିଏ କେବଳ ଜାଣି ଜାଣି ଆମକୁ କଷ୍ଟ ଦେବା ପାଇଁ ସେଇ କଥାକୁ ବାରମ୍ବାର ଦୋହରେଇଥାନ୍ତି। ଚାଲାକି ତ ଦିନେ ନା ଦିନେ ଧରା ପଡ଼ିବ, କିନ୍ତୁ ସଚ୍ଚୋଟତା କାଳ କାଳ ଧରି ଚମକିବ। ନିଜକୁ ଏପରି ଗଢ଼ନ୍ତୁ କେହି ଆପଣଙ୍କୁ ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ପାରିବ ନାହିଁ। ଯେବେ ମଣିଷ ପ୍ରେମରେ ଧୋକା ଖାଏ, ଓଠ ନୀରବ ରହିଥାଏ ସତ, କିନ୍ତୁ ହୃଦୟ କାନ୍ଦୁଥାଏ। ଯିଏ ଭାଗ୍ୟରେ ନଥାଏ, ପ୍ରେମ ସବୁଠାରୁ ଅଧିକ ତା ସହ ହିଁ ହୋଇଥାଏ।